ସାଙ୍ଗମାନେ ଆପଣ ଜାଣିଛନ୍ତି ଦୁନିଆର ଗୋଟିଏ ମୋଷ୍ଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ସେଇ ଫ୍ୟାକ୍ଟଟି ହେଉଛି ଦୁନିଆର ସବୁଠାରୁ ବଡ଼ କୁକୁଡ଼ା ବିଷୟରେ ଜାଣିବା। ତ ଦୁନିଆର ସବୁଠୁ ବଡ଼ କୁକୁଡ଼ା ନାମ ହେଲା ଦ ଜର୍ସି ଜାଏଣ୍ଟ। ଏହା 19 ଶତାବ୍ଦୀରେ ଆମେରିକାର ନ୍ୟୁ ଜର୍ସିଠାରେ ଥମାସ ଆଉ ଜନ୍ ବ୍ଲାକ୍ ନାମକ 2 ଜଣ ବ୍ୟକ୍ତି ଏହାକୁ 3ଟି ପ୍ରଜାତିର କୁକୁଡ଼ାକୁ ନେଇ ବନେଇଥିଲେ। ସେଗୁଡ଼ିକର ନାମ ହେଲା ବ୍ଲାକ୍ ଜାଭାସ୍, ବ୍ଲାକ୍ ଲାଗାସାହାନ୍ ଓ ଡାର୍କ ବ୍ରହ୍ମାସ୍। ତ ଏହାକୁ ବନେଇବାର କାରଣ ହେଲା ଟର୍କିନ୍ ନାମକ ଗୋଟେ ପକ୍ଷୀକୁ ବଞ୍ଚାଇବା ପାଇଁ ଆଉ ମାଂସାହାରୀ ଲୋକକୁ ମାଂସ ଅଭାବ ନ ହେବା ପାଇଁ। ତ ତା ଜର୍ସି ଜଏଣ୍ଟ ଦୁନିଆର ସବୁଠୁ ବଡ଼ କୁକୁଡ଼ା ଥିଲା ମଧ୍ୟ। ଏହା ବହୁତ ଜଲ୍ଦି ବଡ଼ ହୁଏ ଆଉ ଶକ୍ତିଶାଳୀ କୁକୁଡ଼ା ମଧ୍ୟ ଥିଲା। କିନ୍ତୁ ଦୁଃଖର କଥା ଯେ ତା ଜର୍ସି ଜଏଣ୍ଟ 1950 ମସିହାରେ ଲୁପ୍ତ ହୋଇଗଲା। ତ ସାଙ୍ଗମାନେ ଆହୁରି ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଓଡ଼ିଆ ଆମେଜିଂ ଫ୍ୟାକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ହଁ ସେୟାର କରିବାକୁ ମଧ୍ୟ ଭୁଲିବେନି।